ଏଇଟା ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ତାଙ୍କର ଏମ୍ପ୍ଲୟମାନେ ଗୋଟେ ବସ୍ରେ ଆସୁଥିଲେ, ଆଉ ଗୋଟେ ଟ୍ରକ୍ ସାଙ୍ଗରେ ସେଇଟା ଧକ୍କା ହେବା ଦ୍ୱାରା ପାଖାପାଖି 15-17 ଜଣ ଇଞ୍ଜୋର୍ଡ଼ ହୋଇଥିଲେ। ସେ ଭିତରୁ ସାଙ୍ଗେ ସାଙ୍ଗେ ହସ୍ପିଟାଲ୍ ଅଣା ହେଲା ପରେ ବର୍ତ୍ତମାନ ସୁଦ୍ଧା 3 ଜଣ ଏକ୍ସପାୟାର୍ଡ଼ ହୋଇଯାଇଛନ୍ତି, ତାଙ୍କର ଏମ୍ପ୍ଲୟି ଆଉ ବାକିମାନଙ୍କ ଟ୍ରିଟମେଣ୍ଟ ଚାଲିଛି। ଦୁର୍ଘଟଣାଟା କେମିତି ଘଟିଲା ସାର୍? ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି ତା'ର।